हाय हेलो सांग माने जय जगन्नाथ आ सांग माने सब केमिति अछंदी आशा करजे समते भलरे थिबे आ दी दिन हला मो देह भी खराब बहुत जोसरे थिला मु से तोले वीडियो पोस्ट करि पार नथिले आज चेष्टा करिवे सब दिन वीडियो अपलोड करिया में आपण किछि किछि नुआ नुआ जिंस आनी के देखेबा में आज बाहरलो टिके आमे बर्तन बाहरलो गोपालपुर जीवा पई काके समुद्र रे के लहड़ी फड़ी भांगिकी आसो चलतु जा देखा गोपालपुर हम फटाफट बाइक धरिके बाहर चलतु जा बुले गोपालपुर बुलिक आस चलतु फटाफट जा गोपालपुर पहुँचिके सब आपन को देखेबी चलतु। हम फाइनाली आसी मार्केट रे पहुँची गलु मार्केट रे दशहरा जो सजासुजी चली देखी पारे लाइट भी लगी संध्या बेले टाइम हो गला लेट रे बाहर के आइतली आ संध्या बेले लाइट ये बहुत भल देखा देखी पारे भलसे भी साजसजा हो चलतु आगू जा नेक्स्ट ब्रिज रे देखा कौन केमती अच्छे फाइनाली हम तो आसिक पहुँची गलु गोपालपुर चलतु बुलिक देखा कौन केमती मुझे केवे आसी नी फर्स्ट टाइम आई चलतु देखा केमती अच्छी आसतु मो सहित सांग देखा जो आसिक पहुँचली भाविली हाँ छोट कि देखला बेलू बहुत बड़ जगह पूरी ब्रिज को बड़ टाइप मत लगला बहुत लोक भी थे देखिपे बहुत लोक भी अच्छा संध्या टाइम की तो आहरी भी लोक बढ़िया लगे लोक संध्या बेल टाइम देखे बहुत जाम भी हो गले लोक आसतु मो सहित बुलिक फुल व्यू देखा।
ଆପଣମାନଙ୍କୁ କେମିତି ଜାଗାଟା ଲାଗିଲା ଆପଣ ନିଶ୍ଚିତ କହିବେ। ଆହୁରି କିଛି କିଛି ଭଲ ଭଲ ଜାଗା ନେଇକି ଆପଣଙ୍କୁ ଆସିବି ଦେଖିବା ପାଇଁ। ଆଉ ଚାଲନ୍ତୁ ଆଗକୁ ଦେଖିବା। ଦେଖନ୍ତୁ ବହୁତ ଲୋକ ବି ବହୁତ ଭିଡ଼ ବି ଅଛି, ଦେଖିପାରୁଥିବେ ସାଙ୍ଗମାନେ ବହୁତ ଭିଡ଼ ବି ଅଛି। ଆଉ ମୋର ଆସିବାରେ ଟିକେ ଲେଟ୍ ହେଇଗଲା କାହିଁକିନା ମୁଁ ଟିକେ ରୋଡ଼ ବି ଭୁଲି ଯାଇଥିଲି, ମ୍ୟାପ୍ ଦେଖିକି ଆଉଥିଲେ ସେତେବେଳେ ରୋଡ଼ ଟିକେ ବଣା ହେଇଗଲେ ଦେଖିପାରୁଥିବେ। ଆଉ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଆଉ କିଛି ଭଲ ଭଲ ଇଣ୍ଟରେଷ୍ଟିଂ ଜିନିଷ ଆଣିକି ଦେଖେଇବି। ଚାଲନ୍ତୁ ଦେଖିବା। ତାପରେ ଗାଧୁଆଗୁଧି କରିକି ଲେଟ୍ ଫେରିଲା ବେଳକୁ ତ ରାତି ହେଇଗଲା। କହିଲେ ନାଇଁ ରାତିର କିଛି ଭିଡ଼ିଓ ବି ଦେଖେଇଦେବି ରାତିରେ, କାରଣ ବହୁତ ଭିଡ଼ ବି ଥିଲା। ଆପଣ ଦେଖିପାରୁଥିବେ ସନ୍ଧ୍ୟା ଟାଇମ୍ କି ପୁରା ଭିଡ଼ ବଢ଼ିବାରେ ଲାଗିଥିଲା ବହୁତ ଜୋସରେ। ଆଉ ଦେଖିପାରୁଥିବେ ସବୁ ଜିନିଷ ବି ବିକ୍ରି ହେଉଥିଲା। କପ୍ ମାନେ ଛୋଟ ଛୋଟ କୁମ୍ପା ସେଥିରେ କି ପଇସା ରଖନ୍ତି, ତାପରେ ଦୀପ କପ୍ ପ୍ଲେଟ୍ ସବୁ ବିକ୍ରି ହେଉଥିଲା ଦେଖିପାରୁଥିବେ। ବଢ଼ିଆ ବଢ଼ିଆ ଡିଜାଇନର ବି ଶଙ୍ଖର ଥିଲା, ଶଙ୍ଖ ବି ଥିଲା, ସବୁ ଜିନିଷ ଥିଲା, ସବୁ ଭେରାଇଟି ଜିନିଷ। ତାପରେ ସେଠି ସବୁ ଦେଖି ଦୁଖାକିରେ ପୁଣି ଆଉ ନେକ୍ସଟ ଗୋଟେ ଦୋକାନକୁ ଗଲୁ, ସେଠି ବି ସେଇଆ ବହୁତ ମାତ୍ରାରେ ଲୋକ ବି କିଣୁଥିଲେ, ଶଙ୍ଖ ଫଙ୍ଖ ବି ବିକ୍ରି ହେଉଥିଲା। ସେଠୁ ଆମେ ଫେରିଲୁ। ଆଉ ପୁଣି ଆସିବାର ଥିଲା 50 କିଲୋମିଟର, ପୁଣି 50 କିଲୋମିଟର ଆସିବାର ଥିଲା। ମୁଁ ଏଠୁ ଫେରିଲା ବେଳକୁ ଦେଖିଲି ଏଠି ଗୋଟେ ଏଟା ଲୋକ ଫଟୋ ବହୁତ ଉଠାଉଠି କରୁଛନ୍ତି ଠିଆ ହେଇକିରି। ତାପରେ ମୁଁ ଭାବିଲି ଯିବି ଟିକେ ଉଠେଇଦେବି, କିନ୍ତୁ ଲୋକ ତ କମେଇବାର ଥିଲେ, ଲୋକ ତ ବଢ଼ିବାର ବାରମ୍ବାର କିରି ଥିଲେ। ତାପରେ ଫଟୋ ଉଠେଇ ପାଇଲିନି। ତାପରେ ଫେରି ଆଇଲି ଆସିକି ବାହାର ଯେତେବେଳୁ ଗେଟ୍ ବାହାରକୁ ପଳେଇ ଆସିଲେ ଦେଖିଲେ ବହୁତ ଆହୁରି ଜୋସରେ ଭିଡ଼। କାରଣ ମୁଁ ଆସିଲା ବେଳକୁ ଏତେ ବି ଭିଡ଼ ନଥିଲା, କିନ୍ତୁ ସନ୍ଧ୍ୟାବେଳ ଟାଇମ୍ରେ ଦେଖିପାରୁଥିବେ ବହୁତ ଭିଡ଼ ଅଛି। ବହୁତ ବି ଲାଇଟ୍ ଫାଇଟ୍ ଲାଗିଛି। ଆଉ ବହୁତ ଲୋକ ବି ଆସିକିରି ବୁଲାବୁଲି କରୁଥିଲେ, ଲୋକାଲ୍ ଲୋକ ବି ଆସିଥିଲେ, ସବୁ ଲୋକ ଏଠି ଆସିକି ବୁଲାବୁଲି କରୁଥିଲେ। ତାପରେ ମୁଁ ବି ଗଲି ଆଗକୁ ବୁଲାବୁଲି ଟିକେ କରିଦେବା। ଆଇଛେ ଯେହେତୁ ବୁଲିକି ତ 50 କିଲୋମିଟର ତେଲ ପୋଡ଼ିକି ଆଇଛେ ମାନେ ଯାହା ତ ହେଲେ ବୁଲାବୁଲି କରିକି ଯିବା ନା। ସେଥିରେ ବୁଲାବୁଲି ଟିକେ କରିଦେଲି, ଲେଟ୍ରେ କରିଦେଲି। ତାପରେ ସାଙ୍ଗସାଥି ଯେଉଁ ସବୁ ଯାଇଥିଲେ
ତାର କହିଲେ କ'ଣ ତୁମେ ଚାଲ କ'ଣ ଦୁଇଟା ଖାଇ ଦେଇକିରି ତାପରେ ଯିବା ଆଉ। ଏଠୁ ମୁଁ ଫଟାଫଟ ବାହାରିକି ପଳେଇ ଆଇଲି ଗେଟ୍ ବାହାରକୁ। ଗେଟ୍ ବାହାରକୁ ଯେତେବେଳେ ଆଇଲି ପୁରା ଲାଇଟ୍ ଫାଇଟ୍ ଲାଗିଛି। ମୁଁ କହିଲି ନାଇଁ ଏଠି ଆଉ 5-10 ମିନିଟ୍ ବସି ପଡ଼ିବା ତାପରେ ଯିବା ଆଉ। ସାଙ୍ଗମାନେ ବି କେହି ଯେଉଁମାନେ ଯାଇଥିଲେ ସବୁ ଖାଇବା ପିଇବା ଖାଉଥିଲେ। ମୁଁ କହିଲି ନାଇଁ ମୁଁ ଯାଉଛି ଟିକେ ଭିଡ଼ିଓ ବନେଇଦେବି ଆଉ ସେମାନେ ବି ସେ ବାହାର ଆଡ଼େ ପଳେଇଲେ। ମୁଁ କହିଲି ହଉ ତମେ ଯାଅ ଆଉ ମୁଁ ଭିଡ଼ିଓ ଟିକେ କିଛି ବନେଇ ଦେଇକିରି ଯିବେ ଆଉ। ମୋ ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତାହେଲେ ନିଶ୍ଚିନ୍ତ ଲାଇକ୍ କମେଣ୍ଟ ସେୟାର ନିଶ୍ଚିନ୍ତ କରିବେ। ରହିଲେ ଜୟ ଜଗନ୍ନାଥ।